ମୋର ଏମିତି ଅବସ୍ଥା କିଏ କଲା, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଲେ ହିଁ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ମିନି ବ୍ଲଗକୁ। ତ ଏଇଠି ମୁଁ ବ୍ରସ୍ କରିକି, ଗାଧୁଆ ପାଧୁଆ ସାରିକି ତାପରେ ବାହାରି ପଡ଼ିଥିଲି। ଏଇଠୁ ମୁଁ ପଳେଇଥିଲି କଲେଜ। କଲେଜରୁ ଗୋଟେ କ୍ଲାସ୍ ସାରିକି ତାପରେ ମୁଁ ପଳେଇ ଆସିଥିଲି ମୋ ଫ୍ରେଣ୍ଡ ଘର ମେସ୍କୁ। ଏଠୁ ପ୍ଲାନିଂ ହେଲା କି ଆମେ ଯିବୁ ମାର୍କେଟ। ମାର୍କେଟରେ ପହଞ୍ଚି ସାରିଲା ପରେ ଆମର ତ ପ୍ରଥମେ ପେଟ ପୂଜା ହିଁ ହବ। ତ ଏଇଠୁ ଆମେ ଖାଇ ଦେଇଥିଲୁ ଗୁପଚୁପ୍। ଏଇଠି ଖାଇସାରିକି ଆମେ ବାହାରି ପଡ଼ିଲୁ ଟିକେ 99 ବଜାର। ନେଇ ଆସିଥିଲି ଏ ବୋଟଲଟା। ଆଉ ୟାର ଦୁଷ୍ଟାମି ଦେଖ, ସେ ଫ୍ୟାନ୍କୁ ଆଣିବନି। ତାର ଗୋଟେ ଫ୍ୟାନ୍ ଅଛି, ତଥାପି ସେ ଖୋଲିକି କେମିତି ହଉଛି। ଯେତେବେଳେ ଖୋଲା ସରିଛି, ତାକୁ କ'ଣ ମୁଁ ଛାଡ଼ିବି? ସେଠାରେ ମୁଁ ବି ଟିକେ ପବନ ଖାଇନେଲି। ଆମେ ପଳେଇ ଆସିଥିଲୁ ରାକ୍ଷୀ ଷ୍ଟଲକୁ। ଆଉ ଏଠି ଆମକୁ ଏତେ ପସନ୍ଦ ନ ଆସିବାରୁ ଆମେ ଆଉ ଗୋଟେ ଦୋକାନ ଗଲୁ। ଏଇଠି ଆମେ ଟିକେ ପିଇ ଦେଇଥିଲୁ ଥଣ୍ଡା। ଏଠି ଆଉ ଗୋଟେ ମୁଁ ଥଣ୍ଡା ଆଉ ଚକୋଲେଟ୍ ନେଇ ଆସିଥିଲି। ମୋର ସେମିତି ଅବସ୍ଥା ଏଇ ମହାନ ବ୍ୟକ୍ତିଟି ହିଁ କରିଥିଲେ। ଆଜିର ଭିଡ଼ିଓ ଏତିକି ଥିଲା। ରହିଲି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ।